ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଣ୍ଣାଲୀକୁ। ଆଜି ଆମେ ଜାଣିବା ବେଲପତ୍ରର ଉପକାରିତା। ପ୍ରତିଦିନ ସକାଳୁ ବେଲପତ୍ର ଖାଇଲେ କ'ଣ ଉପକାରିତା ମିଳିଥାଏ? ବେଲପତ୍ରକୁ ପୁରାତନ ଯୁଗରୁ ଔଷଧ ରୂପେ ବ୍ୟବହାର କରାଯାଏ। ଏହା ଆମର ସୁନ୍ଦରତା ସହିତ ଅନେକ ପେଟଜନିତ ସମସ୍ୟା ଦୂର କରିଥାଏ। ତେବେ ଚାଲନ୍ତୁ ଜାଣିବା ବେଲପତ୍ରରୁ ମିଳୁଥିବା ଫାଇଦା ବିଷୟରେ। ପ୍ରଥମଟି ହେଲା ଜ୍ୱର। ଜ୍ୱରକୁ ନିୟନ୍ତ୍ରଣ କରିଥାଏ। ଯଦି ଆପଣ ଜ୍ୱର ଆସିଥାଏ କିମ୍ବା ଛୋଟ ପିଲାକୁ ଜ୍ୱର ହୋଇଥାଏ, ତାହେଲେ ବେଲପତ୍ରର କାଢ଼ା ବନାଇ ଏହାର ସେବନ କଲେ ଶୀଘ୍ର ଛାଡ଼ି ଯାଇଥାଏ। ଏହା ବ୍ୟତୀତ ମହୁମାଛି କିମ୍ବା ବିରୁଡ଼ି ଆପଣଙ୍କୁ କାମୁଡ଼ିଥିଲେ, ତେବେ ସେହି ସ୍ଥାନରେ ବେଲପତ୍ର ରସକୁ ଲଗାନ୍ତୁ, ଦେଖିବେ ଶୀଘ୍ର ଭଲ ହୋଇଯିବ। ଦ୍ୱିତୀୟଟି ହେଲା ହୃଦରୋଗରୁ ରକ୍ଷା କରିଥାଏ। ବେଲପତ୍ର ହୃଦରୋଗ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ବେଲପତ୍ର କାଢ଼ା ବନାଇ ଏହାକୁ ସେବନ କଲେ ଏହା ହୃତ୍ପିଣ୍ଡକୁ ଶାନ୍ତ ବନାଇଥାଏ। ଏହା ହାର୍ଟ ଆଟାକ୍ ମଧ୍ୟ ରକ୍ଷା କରିଥାଏ। ଶ୍ୱାସ ରୋଗ ପାଇଁ ମଧ୍ୟ ଏହି ବେଲପତ୍ର ବହୁତ ଉପକାରୀ ହୋଇଥାଏ। ଏହି ପତ୍ରର ରସ ପିଇଲେ ଶ୍ୱାସ ରୋଗରୁ ନିଶ୍ୱାସ ପ୍ରଶ୍ୱାସ ନେବା ସମସ୍ୟା ଦୂର ହୋଇଥାଏ। ତୃତୀୟ ନମ୍ବର, ଶରୀରର ତାପ ନିୟନ୍ତ୍ରଣ କରିଥାଏ। ବେଲପତ୍ର ଶରୀରର ତାପକୁ କମ୍ କରିବାରେ ବହୁତ ସହାୟକ ହୋଇଥାଏ। ତେଣୁ ଶରୀରର ତାପ ଯଦି ବଢ଼ିଯାଏ କିମ୍ବା ଶରୀରରେ ଅଧିକ ତାପ ଯୋଗୁଁ ଝାଉ ହୋଇଯାଏ, ତେବେ ବେଲପତ୍ରକୁ ପାଟିରେ ପକାଇ ଏହାକୁ ଚୋବାଇ ପକାନ୍ତୁ। ଏହା ବହୁତ ଲାଭଦାୟକ ହୋଇଥାଏ। ଚତୁର୍ଥଟି ହେଲା ଅଶ୍ୱରୋଗକୁ କଷ୍ଟରୁ ଦୂର କରିଥାଏ। ଅଶ୍ୱରୋଗୀଙ୍କ ପାଇଁ ବେଲପତ୍ର କୌଣସି ଅମୃତ ଠାରୁ କମ୍ ନୁହେଁ। ଅଶ୍ୱରୋଗ ହୋଇଥିଲେ ଏହାକୁ ଶୁଖାଇ ଗୁଣ୍ଡ କରି ଏଥିରେ ମିଶ୍ରି ମିଶାନ୍ତୁ। ମିଶ୍ରି ମିଶାଇ ଏହାର ଗୁଣ୍ଡ ତିଆରି କରନ୍ତୁ। ଏହାର ଗୁଣ୍ଡକୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ପାଣି ସହିତ ମିଶାଇ ସେବନ କରନ୍ତୁ। ଯଦି ଅଶ୍ୱ ଯୋଗୁଁ ବହୁତ କଷ୍ଟ ହୋଇଥାଏ, ତେବେ ଦିନରେ ଏହାର ସେବନ 2ରୁ 3 ଥର କରନ୍ତୁ। ଏହାଦ୍ୱାରା ଅଶ୍ୱ ଶୀଘ୍ର ଭଲ ହୋଇଥାଏ। ପଞ୍ଚମଟି ହେଲା ଚେହେରାରୁ ଦାଗ ଦୂର କରିଥାଏ। ଯଦି ଆପଣଙ୍କ ଚେହେରାରେ କୌଣସି ଚିହ୍ନ ବା ଦାଗ ଥାଏ, ତାହେଲେ ବେଲପତ୍ରର ଲେପ ପ୍ରସ୍ତୁତ କରି ଏହାକୁ ଚେହେରାରେ ଲଗାନ୍ତୁ। ତେବେ ଚେହେରାରେ ଦାଗ ଚିହ୍ନ ଦୂର ହୋଇଯାଇଥାଏ। ଏହି ଲେପ ତିଆରି କରିବା ପାଇଁ ଗୋଟିଏ ତାଟିଆରେ ବେଲପତ୍ରକୁ ନେଇ ଏହାକୁ ଧୋଇକି ଗ୍ରାଇଣ୍ଡର ସାହାଯ୍ୟରେ ଏହାର ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ଚେହେରାରେ ଲଗାଇ 30 ମିନିଟ୍ ରଖନ୍ତୁ। ତାପରେ ଏହାକୁ ଥଣ୍ଡା ପାଣି ସାହାଯ୍ୟରେ ଧୋଇ ଦିଅନ୍ତୁ। ଏହାକୁ କିଛି ଦିନ କରିବା ଦ୍ୱାରା ଚେହେରାର ଗ୍ଲୋ ଆପେ ଆସିଥାଏ। ଷଷ୍ଠଟି ହେଲା ତ୍ୱଚାକୁ କୋମଳ ରଖେ। ଯଦି ଆପଣଙ୍କ ଚେହେରାକୁ କୋମଳ ରଖିବାକୁ ଚାହୁଁଛନ୍ତି, ତେବେ 1 ଚାମଚ ବେଲପତ୍ର ରସରେ ମହୁ ମିଶାଇ ଏହାକୁ ପାଣିରେ ପକାଇ ଏହାକୁ ସେବନ କରନ୍ତୁ। ଏହା ତ୍ୱଚାରେ ପ୍ରାକୃତିକ ସୁନ୍ଦରତା ଓ କୋମଳତା ଆଣିଥାଏ। ସପ୍ତମଟି ହେଲା ଶରୀରର ଦୁର୍ଗନ୍ଧ ଦୂର କରିଥାଏ। ଖରାଦିନରେ ଝାଳ ବାହାରିବା ଯୋଗୁଁ ଅନେକ ଲୋକଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଦେଇଥାଏ। ଏହି କ୍ଷେତ୍ରରେ ଆପଣ ବେଲପତ୍ର ନେଇ ଗ୍ରାଇଣ୍ଡର ସାହାଯ୍ୟରେ ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ଗାଧୋଇବାର 1 ଘଣ୍ଟା ପୂର୍ବରୁ ଶରୀରରେ ଲଗାନ୍ତୁ। ତାପରେ ଧୋଇ ଦିଅନ୍ତୁ। ଏମିତି ଯଦି ଆପଣ ଗୋଟିଏ ସପ୍ତାହ ପାଇଁ କରିବେ, ତେବେ ଆପଣଙ୍କ ଶରୀରର ଦୁର୍ଗନ୍ଧ ଠାରୁ ମୁକ୍ତି ପାଇପାରିବେ। ଅଷ୍ଟମଟି ହେଲା କେଶ ଝଡ଼ିବା ବନ୍ଦ କରିଥାଏ। ଯଦି ଆପଣଙ୍କ କେଶ ସମୟ ପୂର୍ବରୁ ଝଡ଼ିଥାଏ କିମ୍ବା ଲଗାତାର ହେୟାର ଫଲ୍ ହୋଇଥାଏ, ତେବେ ଆପଣ ସକାଳୁ 2ଟି ବେଲପତ୍ର ସେବନ କରନ୍ତୁ। ଏହା କେଶ ଝଡ଼ିବା ବନ୍ଦ ସହିତ ନୂଆ କେଶ ଆଣିବାରେ ସାହାଯ୍ୟ କରିଥାଏ। ଶେଷଟି ହେଲା ଡାଇବେଟିସ୍ ନିୟନ୍ତ୍ରଣ କରିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ବେଲପତ୍ର ବହୁତ ଉପକାରୀ ହୋଇଥାଏ। ବେଲପତ୍ରର ସେବନ କଲେ ରକ୍ତରେ ସୁଗାରର ପରିମାଣ ନିୟନ୍ତ୍ରଣ ହୋଇଥାଏ, କାରଣ ବେଲପତ୍ରରେ ଥିବା ପୋଷକ ତତ୍ତ୍ୱ ପାନକ୍ରିଏଜକୁ ସକ୍ରିୟ କରିଥାଏ, ଯାହାଫଳରେ ଏଥିରୁ ଇନ୍ସୁଲିନ୍ କ୍ଷରଣ ହୋଇଥାଏ। ଏହା ରକ୍ତରେ ଗ୍ଲୁକୋଜର ପରିମାଣକୁ ନିୟନ୍ତ୍ରଣ କରିଥାଏ। ତେବେ ଆମେ ଆଜି ଜାଣିଲେ ବେଲପତ୍ରର ଉପକାରିତା। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।